ହୀରାକୁଦ ବନ୍ଧ ହୀରାକୁଦ ବନ୍ଧ ଓଡ଼ିଶା ପ୍ରଦେଶ ସର୍ବାସୁ ନଦୀସୁ ମହାନଦୀ ଦୀର୍ଘତମା ଓଡ଼ିଶା ରାଜ୍ୟର ନଦୀମାନଙ୍କ ମଧ୍ୟରେ ମହାନଦୀ ଦୀର୍ଘତମ ଅଟେ ଛତିଶଗଡ଼ ରାଜ୍ୟ ସମରକଣ୍ଟକ ପର୍ବତା ଦେଶା ପ୍ରଭାବତୀ ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପର୍ବତରୁ ଏହି ନଦୀ ବାହାରିଛି ଉପକୂଳ ଭୂମିଷୁ ଅନେକାସୁ ଧାରାସୁ ପ୍ରବାହିତା ଏସା ଅନ୍ତେ ବଙ୍ଗୋପସାଗରରେ ଲିଅତେ ଉପକୂଳ ଭୂମିମାନଙ୍କରେ ଅନେକ ଶାଖାରେ ପ୍ରବାହିତ ଏହି ନଦୀ ଶେଷରେ ବଙ୍ଗୋପସାଗରରେ ଲିନ୍ନ ହୋଇଯାଇଛି ବର୍ଷାକାଳେ ଅଶାହା ଧାରାସୁ ପ୍ରାୟ ପ୍ରଳୟଙ୍କରି ବନ୍ୟା ଆୟାତି ବର୍ଷା କାଳରେ ଏହାର ଶାଖାମାନଙ୍କରେ ପ୍ରାୟ ପ୍ରଳୟଙ୍କରି ବନ୍ୟା ଆସିଥାଏ ଅନ୍ୟା ପ୍ରଭୃତା ଧନା ଜୀବନା ଚ କ୍ଷୟନ୍ତେ ଏହାଦ୍ଵାରା ପ୍ରଚୁର ଧନଜୀବନ କ୍ଷୟ ହୁଏ ବନ୍ୟା ପ୍ରକୋପ ନିୟନ୍ତ୍ରଣା ସମ୍ବଲପୁର ନିକଷା ପର୍ବତ୍ୱୟସେ ମହାନଦ୍ୟା ବନ୍ଧ ନିର୍ମାଣ ପ୍ରକଳ୍ପ ବିହିତ ଆସୀତ ବନ୍ୟା ପ୍ରକୋପର ନିୟନ୍ତ୍ରଣ ପାଇଁ ସମ୍ବଲପୁର ନିକଟରେ ଦୁଇଟି ପର୍ବତ ମଧ୍ୟ ଭାଗରେ ମହାନଦୀର ବନ୍ଧ ନିର୍ମାଣ ପ୍ରକଳ୍ପ ବିଧାନ କରାଗଲା ଅସ୍ୟ ପ୍ରକଳ୍ପ ସେ ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଯନ୍ତ୍ରୀ ପ୍ରବରୋ ବିଶେଶ୍ୱରୟା ମହୋଦୟ ସମ୍ପାଦିତବାନ୍ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଶ୍ରେଷ୍ଠ ଯନ୍ତ୍ରୀ ବା ଇଞ୍ଜିନିୟର ବିଶେଶ୍ୱରୟା ମହୋଦୟ ସମ୍ପାଦନ କରିଥିଲେ ହୀରାକୁଦନାମକେ ସ୍ଥା ଅନ୍ଧ ନିର୍ମି ହିରାକୁଦନାମକ ସ୍ଥାନରେ ଏଇ ବନ୍ଧ ନିର୍ମିତ ହେଇଛି ତନ୍ଧ ହିରାକୁଦନ୍ଧି ପ୍ରସିଦ୍ଧ ତେଣୁ ଏଇ ବନ୍ଧ ହୀରାକୁଦବନ୍ଧବଲି ପ୍ରସିଦ୍ଧି ଅଛି ସ୍ଵାଧୀନ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହୂର୍ ମହୋଦୟ ଅସ ବନ୍ଧସ ଉଦ୍ଘାଟନ କୃତ ସ୍ଵାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହୋର୍ ମହୋଦୟ ଏହି ବନ୍ଧର ଉଦ୍ଘାଟନ କରିଥିଲେ ତ ପ୍ରଭୃତି ଜଳଭାଣ୍ଡାର ମିଦମ୍ ବହୁଳ ବନ୍ୟା ନିୟନ୍ତ୍ରଣ କରନ୍ତି ସେହିଦିନଠାରୁ ଏହି ଜଳଭଣ୍ଡାର ବହୁଳ ବନ୍ୟାର ନିୟନ୍ତ୍ରଣ କରୁଛି ଅୟ ବନ୍ଧ ବିଦ୍ୟୁତ୍ ଶକ୍ତି उत्पादनाय शिल्पस्य च विकासाय राज्ये राज्य भूमिकां निर्वाहयति एहि बन्ध विद्युत उत्पादन पनि एवं कृषि शिल्प विकास विकासप राज्यरे गुरुत्वपूर्ण भूमिका निर्वाह कुरु शीतर्तौ काकली निनादिते विशाले जल नौका विहारः वृद्ध वनितानां कृते आबावृद्धवनितापभग्यो भवति ଶୀତ ଋତୁରେ ବିବିଧ କାକଳି ନିନାଦିତ ବିଶାଳ ଏହି ଜଳ ଭଣ୍ଡାରରେ ନୌକା ବିହାର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ ଅତଃ ବକ୍ତୁ ସକ୍ୟେ ଏଣୁ କୁହାଯାଇପାରେ ଓଡ଼ିଶା ପ୍ରଦେଶ ସମୃଦ୍ଧ ହେଉ ହୀରାକୁଦବନ୍ଧସ ଭୂମିକା ମହତ୍ଵପୂର୍ଣ୍ଣ ଓଡ଼ିଶା ରାଜ୍ୟର ସମୃଦ୍ଧିରେ हिराकुदबन्धर भूमिका अत्यन्त गुरुत्वपूर्ण अभ्यास एक संक्षिप्तम उत्तर लिखत लेख क महानदी केन रूपेण प्रवहन्ति लियते। महानदी किपरि प्रवाहित लिन्न होइस ख वन्य कि भन्याद्वारा कन् हुए ग ହୀରାକୁଦ ଜଳଭଣ୍ଡାର କି କରନ୍ତି ହୀରାକୁଦ ଜଳଭଣ୍ଡାର କ'ଣ କରେ ଘ କଦା କୁତ୍ର ନୌକା ବିହାର ଉପଭୋଗ୍ୟ ଭବି କେବେ କେଉଁଠି ନୌକା ବିହାର ଉପଭୋଗ୍ୟ ହୋଇଥାଏ ପ୍ରଶ୍ନ ଦୁଇ ଅତି ସଂକ୍ଷିପ୍ତମ୍ ଉତ୍ତର ଲିଖତ ଅତି ସଂକ୍ଷିପ୍ତରେ ଉତ୍ତର ଲେଖ କ ওড়িষা প্রদেশ দীর্ঘতম নদী ওড়িষারাজ্যর দীর্ঘতম নদী কি অমরকটকপর্ত কুত্রাস অমরকটকর্ত কেউঠার অ মহানদী কুত্র লিয় মহানদী কেউঠি লীন হয়েছি ঘ ক বিশেশ্বরীয়া মহোদয় कि विश्वश्वरा महोदय निनादितम भवति भवती जल भण्डार केबे पक्षीान कलरबरे मुखरित हे भिडियो भागले निश्चय लाइक, शेयर एवं सब्सक्राइब गरे रहुचि जय जगन्नाथ